ମନ ଜଣୁଛି ବିଦେଶୀଙ୍କ ଦେଶୀ ଚା। ପୁରୀ ବେଳାଭୂମିରେ ବିଦେଶୀ ବିକୁଛନ୍ତି ଚା। ଚା ପିଇବା ପାଇଁ ତାଙ୍କ ପାଖରେ ଲାଗୁଛି ଭିଡ଼। କୋଉ ରେଳ ଷ୍ଟେସନ ନୁହେଁ କି କୋଉ ବସ୍ ଷ୍ଟାଣ୍ଡ ନୁହେଁ, ଏ ହେଉଛି ପୁରୀ ବେଳାଭୂମି, ଯେଉଁଠି ଚା ଚା ଡାକରେ ଚା ବାଲା ପାଖକୁ ଟାଣି ହୋଇ ଯାଉଛନ୍ତି ପର୍ଯ୍ୟଟକ। ଆଉ ଚା'ର ଚୁସ୍କି ନେଇ ପାଟିରୁ ବାହାରି ପଡ଼ୁଛି, ଓହ କି ସୁନ୍ଦର ଚା, ପୁରା ଦେଶୀ ସ୍ୱାଦରେ ମନଟା ତାଜା ଲାଗୁଛି। ଆପଣ ଭାବୁଥିବେ ବୋଧହୁଏ ଏହା କେଉଁ ଫେମସ୍ ଚା ବାଲା ଯାହାର ଚା'ର ସ୍ୱାଦ ସମସ୍ତଙ୍କୁ ଖୁସ୍ କରିଦେଉଛି, ହେଲେ ଏ କେଉଁ ଫେମସ୍ ଚା ବାଲା ନୁହେଁ। ହଁ, ହୁଏତ ଆଗକୁ ସେ ଫେମସ୍ ହୋଇପାରନ୍ତି। ଯେଉଁ ଗରମ ଗରମ ଦେଶୀ ଚା'ରେ ଆପଣଙ୍କ ମନ ଜିଣୁଛନ୍ତି ସେ ଜଣେ ବିଦେଶୀ, ସେ ପୁଣି ସୁଦୂର ଆମେରିକାରୁ ଆସି ଏଠି ଚା ବିକୁଛନ୍ତି। ପୁରୀର ବେଳାଭୂମିରେ ଚା ବିକୁଛନ୍ତି ଏହି ବିଦେଶୀ ପର୍ଯ୍ୟଟକ। ବିଦେଶୀଙ୍କୁ ଚା ବିକୁଥିବାର ଦେଖି ପର୍ଯ୍ୟଟକ ଟାଣି ହୋଇ ଆସୁଛନ୍ତି ସେଠାକୁ, ଆଉ ତାଙ୍କ ହାତରୁ ଚା ପିଇବା ପାଇଁ ତାଙ୍କ ପାଖରେ ଲାଗୁଛି ଭିଡ଼। ଏହା ସହିତ ସ୍ଥାନୀୟ ଲୋକଙ୍କ ଭିଡ଼ ଏବେ ପୁରୀ ବେଳାଭୂମିରେ ଲାଗୁଛି ତାଙ୍କ ହାତରୁ ଚା ପିଇବା ପାଇଁ। ବିଦେଶୀ ଜଣଙ୍କର ଘର ହେଉଛି ଆମେରିକାରେ ଓ ତାଙ୍କ ନାଁ ହେଉଛି ଜନ୍। ସେ ଭାରତ ଭ୍ରମଣ କରୁଥିବା ସମୟରେ ତାଙ୍କ ନିକଟରେ ଅର୍ଥର ଅଭାବ ଦେଖାଦେଇଥିଲା, ତେବେ ସେ ହାର ମାନିନଥିଲେ। ରାଜସ୍ଥାନର ଜଣେ ବନ୍ଧୁ ଜନ୍ଙ୍କୁ ଚା ବ୍ୟବସାୟ କରିବାକୁ ପରାମର୍ଶ ଦେଇଥିଲେ, ପରେ ଏହି ପରାମର୍ଶ ଜନ୍ଙ୍କୁ ପସନ୍ଦ ଆସିଥିଲା। ଏଣୁ ସେ ଶ୍ରୀକ୍ଷେତ୍ର ଆସିବା ପରେ ପୁରୀର ବିଭିନ୍ନ ସ୍ଥାନରେ ଚା ବେପାର ଜୋରସୋରରେ କରିବାର ଦେଖିବାକୁ ମିଳୁଛି। ଏହାପରେ ଜନ୍ ପୁରୀ ବେଳାଭୂମିରେ ଚା ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଏହି ଚା ବ୍ୟବସାୟ କରି ତାଙ୍କୁ ଖୁସି ଅନୁଭବ ହେଉଥିବା ସେ ମତ ରଖିଛନ୍ତି। ତେବେ ଚା'ର ଦାମ 5 ଟଙ୍କା ଓ 10 ଟଙ୍କା ସେ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।